आजर अतिथि को स्वागत करुचे मुस्मिता। मॉडलिंग हेउ कि म्यूजिक वीडियो, आड हेउ कि सीरियल, सबुथरे से निजर छाप छाड़ी पारिचंती। से देखिबा को जेमिति सुंदर, तांको ना भी सेमिति सुंदर। स्वागत करिबा आम सहित अछंती अभिनेत्री रूपश्री। नमस्कार। नमस्कार। कार्यक्रम को स्वागत। थैंक यू। तबे कथा हबा अमर सकाळर समय एटा आजर अतिथि। तबे प्रथमे आरंभ करिबा आपनको परिचय रु, घर कोठी घरे के अछंती? मु पुरी रु बिलोंग करे, चंदनपुर रु। मु घरे नन्ना बो मोर दीटा सान भाई अच्छा। अच्छा, ब्राह्मण परिवार से पे नन्ना। अच्छा, परिवार बे सेठ अछंती? हां, फैमिली गा रे अछंती। मु भुवनेश्वर अछे, मौसी बे सेटल्ड भुवनेश्वर रे। सेटल तो नु हो, बट जीवा सेव करंती घर को। हां हां, वीकली थरे एमती जीवा को पड़े। आ पाठ पढ़ा कोन केमती करचन सेठी ना भुवनेश्वर रे? गा रे स्कूलिंग आ बाकी रेस्ट प्लस टू पर उठू भुवनेश्वर रे मोर। अच्छा, आ जो एक्टिंग लाइन रे अपन अछंती ता बिषय रे किछि प्रोफेशनल कोर्स किछि करचंती ना ऑडिशन? नहीं, एक्चुअली मु गिरीश सर को पाखरे डांस सिखुतिली, आउ एक्टिंग अजीत दास सर को पाखरे मु सिखुतिली। अच्छा, माने ठीक गुरु पाई चंदी ताले डांस पाई भी आउ एक्टिंग पाई भी। आगे आगे आगे। तबे पाठ पढ़ा एबे कोन चल छि? एबे त मोर बीसीए कंप्लीट हैला, मास्टर डिग्री पे प्लानिंग अछि। अच्छा, ए माने मैनेजमेंट लाइन रे गोटे जाई कि पुणी अभिनेत्री एपोट लाइन को आसिया पई सेई कीड़ाटा के बैठो? एक्चुअली बीसीएटा मोर माने चॉइस, माने मते कंप्यूटर पर नॉलेज रखिया पसंद बहुत, जेहेतु एजुकेशन उपर गोटे फील्ड मते चॉइस करे अछे तो मु बीसीए चूज कली। आ एक्टिंग टा मु ब्लड रे अछि। सेरा केमिति आम दर्शक गुटी कहुतु केमिति आ केबे जानले कि हां मते ए लाइन रे जिबार अछि, ए लाइन रे प्रोफेशन करिवार अछि? एक्चुअली प्लस टू मु जे गायत्री रे पढुतिली, सेठी हमर एनुअल फंक्शन है कि ना कि जने आर्टिस्ट आसंती गेस्ट हिसाब रे, तो सेठी जते बळे मु गोटे परफॉर्म करथिली से आकाश दास सर जाइथिले। अच्छा, तो सी जति के एप्रिशिएट करले गोटे जहाले से टाइम रे से हम पई बहुत बड माने एक्टर, तो से जते एप्रिशिएट करले तापर धीरे धीरे मु गोटे जगह ते परफॉर्म करिवार आरंभ करली, तो मते लागिले कि नाही मु एथरे जिबाटा ठीक रहइबो। तबे ता परठारो भाबिले कि एथरे ही क्या करियर करिवे? हां, कारण एथरे ही मोर एप्रिसिएशन बेसी भलो मिलु छी आ इम्प्रूव भी करि पाउ छी सेति पई। तापरे घर लोक गोटे मेन जेमती आपण कहले ब्राह्मण परिवार बिलोंग करंती, घर आपणकर पुरी रे घर लोक कोन कहले टिके कंजर्वेटिव ना कहले नाही जा तू ए लाइन रे ही तोरो फ्यूचर बना? देखु घर लोक जमी कहले ब्राह्मीण पुरी साइड रे सब जिस बहुत मानती, घर लोक कंजर्वेटिव माइंडेड तो कहीपर सी मत नहीं बहुत प्रोटेक्टिव। मुझे जो टाइम रे लाइन रे स्ट्रगल करूँ से टाइम एमती सब जिन सब सामना को आसूला जे से चाहिए भी मत सपोर्ट कर ना, तो मतलब लुचिक भी बहुत जिन पड़ी, तो ये खुशी मानते हाँ ए जानीगले नाई मो झी बैलेंस करी चली परबो तांगो एबे टिक भरोसा आसले एबे सपोर्ट करंती? हां, एबे सपोर्ट सपोर्ट न करथली मते बाट पहुंची पा न थंदी के तबे जो कोंती कि बापा मा जोहा प्रोफेशन करूचु तोर पैशन पई तो डांस कर कि एक्टिंग कर जहा करचु कर, किंतु जॉब पई माने जो पैसा रोजगार पई गोटे डिग्री रहबा दरकार सेमते केबे कहिचंती ना ने जे अपन बीसीए पढिचंती आगु को प्लान करूचंती ता ऊपर घर लोग को देखंतु। मु जदि एक्टिंग फील्ड रे न थांदी हुए तो मु एबे ओटे माने बीएसएफ या नेवी रे थांदी, कारण मोर पिला दिनु सेथिरे ही मैंने इच्छा थिला से लाइन रे भी भलो माने परफॉर्मेंस थिला मोर, बट अनफॉर्चूनेटली मोर केबे देइचंती किछ इंटरव्यू कि कोन कारण अपन हाइट बहुत भलो अछि अपन कर केबे एक्चुअली मु एनसीसी रे थिली स्कूल रे, तो सेई टाइम जे तरह हमर एनसीसी कैंप हुए सेठी मु गन फायरिंग रे दार्जिलिंग जाइथिली, आउ मोर सेई टाइम रे 9th क्लास रे भी मु नेवी रे सिलेक्शन हेइथिला जे कि ननांकर गोटे बोली झियो से केबे भी चाहिले नि जे मु ए फील्ड रे आसी पुणी बहुत भल पांती ना मते, तो सेति पई से चाहिले नि मु एपट को आसे बोली, तो सी चाहती कि तू गोटे जॉब करी गोटे सिंपल लाइफ बंच समस्त बापा माँ से चाहती, बट मोते भल लगे मो लाइफ रे चैलेंजिंग सब जिन चैलेंज रे गले मत भल लगे। तबे अपनो लालपान बीबी हो तोइश्क्रे बांधी दे थरे हो पुचुकी गाली हो अनेक जिनस पर्दा को आसी चंती, अनेक थर लोक आपन को अप्रिशिएट भी करी चंती, यूट्यूब रे भी आपन को गीत बहुत फेमस हेची, तबे इथरे तो घर रो सपोर्ट तो निहांती दरकार। आमे अभिनेत्री रो यात्रा कथा जदि कहबा केबे तो आरंभ आपण कहले प्लस टू रे जेंती देखा हितला सेठू आपण को मन रे भाबी देथिले, हां किंतु पर्दा को आसीबा पर्यंत जो यात्रा केमती थिला?
ଦେଖନ୍ତୁ ମୁଁ ତ ଏ ମୋର ଫିଲ୍ଡ ବି ଏଇଟା ନୁହଁ, ମୋର ଘର ଲୋକ ବି କେହି ଏଠୁ ବିଲଙ୍ଗ କରନ୍ତିନି। ଷ୍ଟ୍ରଗଲ୍ ତ ନିହାତି ଭାବରେ ପଡ଼ିଛି। ଫାର୍ଷ୍ଟ ମୁଁ ଦୂରଦର୍ଶନରେ ଦେଇଥିଲି ଇଣ୍ଟରଭ୍ୟୁ, ମାନେ ସେଠି ଯେଉଁ ଆମର ନେଇଥିଲେ ଅଡ଼ିସନ୍, ତ ସେଠି ଛୋଟ ସିରିଏଲ୍ କଲା ପରେ ଆମର ବିଦୁ ସାର୍ଙ୍କର ଗୋଟେ ଥିଲା ଗୋଟେ ଛୋଟ ମ୍ୟୁଜିକ୍ ଆଲବମ୍ ପାଇଁ, ସେଠି ବି ଅଡ଼ିସନ୍ ଦେଇଥିଲି, ତାଙ୍କ ଥ୍ରୁ ବି ମୁଁ ସିଲେକ୍ଟ ହେଇକି କଲା। ବହୁତ ଜାଗାରେ ଆମେ ଶୁଣିଛୁ କି ସେ ଆପଣ କହିଛନ୍ତି ବିଦୁ ସାର୍ ଆପଣଙ୍କୁ ପ୍ରଥମେ ଜିନିଷଟା ମାନେ ଜାଣି ଜଣେଇଥିଲେ। ବିଦୁ ସାର୍ ହିଁ ଏମିତି ଜଣେ ଲୋକ ଯିଏକି ମାନେ ମୋତେ ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ଯିଏକି ହଁ ମାନେ ନିଜର ବୋଲି କିଏ ଅଛନ୍ତି, ଆଉ ତାଙ୍କ ସପୋର୍ଟରେ ଆସିବା ଦ୍ୱାରା ମୁଁ ବହୁତ ଆଗକୁ ଯାଇପାରିବି। ଆଣ୍ଡ ସେ ହିଁ ହେଲା, ତାଙ୍କ ପ୍ରୋଜେକ୍ଟ କଲା ପରେ ମୋତେ ନେକ୍ସଟ ପ୍ରୋଜେକ୍ଟ ମିଳିଲା, ନେକ୍ସଟ ପ୍ରୋଜେକ୍ଟ ପରେ ବିଗ୍ ବ୍ରେକ୍ ପାଇଁ ସଜେଷ୍ଟ କରାଗଲା, ତ ଧୀରେ ଧୀରେ ସେଇଠୁ ମୁଁ ଇମ୍ପ୍ରୁଭ୍ କଲି। ଆଚ୍ଛା, ତାପରେ ଆଗକୁ ବଢ଼ି ଚାଲିଛନ୍ତି। ଯେଉଁ କୁହାଯାଏ କି ପ୍ରଥମ ବ୍ରେକ୍ ମିଳିବା, ପ୍ରଥମ ବ୍ରେକ୍ ମିଳିବାଟା ସମସ୍ତଙ୍କର ସବୁବେଳ ପାଇଁ ମନେଥାଏ। ସେ ସଫଳ ଅଭିନେତ୍ରୀ ଜଣେ ହୁଅନ୍ତୁ କି ଅସଫଳ ହୁଅନ୍ତୁ କି ଗୋଟେ ମିଡ଼ିଲର ବି ହୁଅନ୍ତୁ, ତେବେ ସେ ମାନେ ସେ ପ୍ରଥମ ବ୍ରେକ୍ ବିଷୟରେ ଟିକେ ଆମକୁ କୁହନ୍ତୁ, କେମିତି ମିଳିଥିଲା, କେମିତି ଥିଲା ତା'ର ଟୋଟାଲ୍ କାହାଣୀ। ଦେଖନ୍ତୁ, ମୁଁ କହିବି ଯେ ମୋତେ ଯାଏଁ ସେମିତି କେହି ଗୋଟେ ବିଗ୍ ବ୍ରେକ୍ ଦେଇନାହାନ୍ତି। ଯେଉଁ ଗୋଟେ ଟର୍ମ ଥାଏ ଏଇ ଇଣ୍ଡଷ୍ଟ୍ରିରେ ଗଡ଼ଫାଦର ନିହାତି ରହିବା ଦରକାର, ବଟ୍ ଏ ଯାଏଁ ମୋ ଲାଇଫ୍ରେ ସେମିତି କେହି ଗଡ଼ଫାଦର ନାହାନ୍ତି। ହଁ, ଭଲ ଲୋକ ଅଛନ୍ତି ଯିଏକି ସପୋର୍ଟ କରିଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ଭଲ ଲୋକ ଅଛନ୍ତି ବୋଲି ତାଙ୍କ ସହିତ କାମ କରିକି ମୁଁ ଆଗକୁ ଯାଇପାରିଛି। ବାକି ଗଡ଼ଫାଦର ସେମିତି କହିବାକୁ ଗଲେ କେହି ନାହାନ୍ତି। ଗଡ଼ଫାଦର ମୁଁ ନନା ବୋଉଙ୍କୁ ହିଁ ମାନେ, କାରଣ ସିଏ ମୋର ପ୍ରତି ଫିଲ୍ଡରେ ମୋ ପାଇଁ ଗଡ଼ଫାଦର। ସିଏ ଯଦି ସପୋର୍ଟ ନ କରିଥାନ୍ତେ କିଛି ନଥାନ୍ତି। ଆଜ୍ଞା, ତେବେ ଯେଉଁ କୁହାଯାଏ କି ଯିଏ ନୂଆ ଅଭିନେତ୍ରୀ ଆସନ୍ତି ଅନେକ ଅଭିନେତ୍ରୀଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ ଆଗକୁ ଯିବା ପାଇଁ, ଅନେକଙ୍କୁ କିଛି ତାଙ୍କ ଯାତ୍ରା ଟିକେ ସୁଗମ ଥାଏ, ଟିକେ ସହଜ ଥାଏ, ଆପଣଙ୍କ କ୍ଷେତ୍ରରେ କେମିତି ଥିଲା? ଦେଖନ୍ତୁ, ମୁଁ ଯେହେତୁ ଘର ଲୋକଙ୍କଠୁ ଲୁଚିକି ଜିନିଷଟା କରୁଥିଲି, ସେଥିପାଇଁ ଯାତ୍ରାଟା ମୋ ପାଇଁ ବହୁତ କଷ୍ଟ ଥିଲା। ଷ୍ଟିଲ୍ ଏବେ ବି କଷ୍ଟ ଚାଲିଛି, କିନ୍ତୁ ମୁଁ ଏନ୍ଜୟ କରିଛି। ଯାହା ବି ଯାଇଛି ମନେ ପକାଇଲେ, କେବେ ବସି ମନେ ପକାଇଲେ ବହୁତ ଖୁସି ଲାଗେ। ମନ ଦୁଃଖ ହୁଏନି ତ? ମନ ଦୁଃଖ ହେଲେ ବି ସେସବୁ ମାନେ ଧୀରେ ଧୀରେ ଆଚିଭମେଣ୍ଟ ଅନୁଯାୟୀ ସେଗୁଡ଼ା ସବୁ ଭ୍ୟାନିସ୍ ହେଇଯାଏ। ନିଶ୍ଚିନ୍ତ ଭାବରେ। ତେବେ ଆପଣ ତ ବ୍ୟାକ୍ ଟୁ ବ୍ୟାକ୍ ଏବେ ତ ବସିଲା ଭଳିଆ ଆମକୁ ଲାଗୁନି, ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଇ ଚାଲିଛନ୍ତି ଦର୍ଶକଙ୍କୁ କିଛି ନା କିଛି। ତେବେ ଯେତେବେଳେ ଆମେ ଆକ୍ଟିଂ କରିବାକୁ ଆପଣ ଆରମ୍ଭ କରିଲେ ଅନେକ ବଡ଼ ବଡ଼ ଲୋକଙ୍କ ସହିତ, ଯେଉଁମାନେ କୁହାଯାଏ ଭେଟେରାନ୍ ଆକ୍ଟର ଆକ୍ଟ୍ରେସ୍, ସେମାନଙ୍କ ସହିତ କାମ କରିଛନ୍ତି, ଯେମିତିକି ମିହିର ଦାସ ହେଇଗଲେ, ମହେଶ୍ୱତା ହେଇଗଲେ, ଲାଲପାନ ବିବିରେ ଆପଣ ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କ ସହିତ ସ୍କ୍ରିନ୍ ସେୟାର ହେଲା, କେମିତି ଥିଲା ସେ ଏକ୍ସପିରିଏନ୍ସ? ଫାର୍ଷ୍ଟ ତ ମୁଁ ସେମାନଙ୍କୁ ଦେଖି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି ଫାର୍ଷ୍ଟ ଡେ ସୁଟିଂ ଯେବେ ଥିଲା, କାରଣ ପିଲାଦିନରୁ ଇଭିନ୍ ମୋ ନନା ବୋଉ ବି ଯେବେ ଛୁଆ ଥିବ ସେମାନଙ୍କୁ ବୋଧେ ଦେଖୁଥିବେ ଟିଭିରେ, ତ ସେମାନଙ୍କୁ ମୁଁ ଟିଭିରେ ଦେଖି ଦେଖି ଏତେ ପୁରୁଣା ଆର୍ଟିଷ୍ଟ, ବଟ୍ ସେଠି ମିଶିଲା ପରେ ସେମାନଙ୍କ ସହିତ ସେମାନେ ଏତେ ଛୁଆ ଭଳିଆ ଆମ ସହିତ ମିଶିଗଲେ ଯେ ମୋତେ ଟିକେ ବି ନର୍ଭସ୍ ଲାଗିଲାନି ସେ ଫିଲ୍ଡରେ। କେବେ କଥା ହେଇଛନ୍ତି ମହେଶ୍ୱତାଙ୍କ ସହିତ, ସେ କ'ଣ କହିଛନ୍ତି ଏ ଆଇ ଉପରେ? ଆପଣ ଯେହେତୁ ନୂଆ ସେତେବେଳେ ଥିଲେ, କ'ଣ ଆପଣଙ୍କୁ କଥା ହୁଅନ୍ତି ଆପଣଙ୍କ ସହିତ? ମୋତେ ତ ଫାର୍ଷ୍ଟ କଥା ହେବାକୁ ଡର ଲାଗେ, କିନ୍ତୁ ଗୋଟେ ଏମିତି ଇନ୍ସିଡେଣ୍ଟ ହେଇଥିଲା, ମୁଁ ସୁଟିଂ ସେଟ୍କୁ ଯେବେ ବି ଯାଏ ଫ୍ୟାମିଲି ମେମ୍ବର ଯାଆନ୍ତି, ତ ବୋଉ ମୋ ସହିତ ଯାଇଥିଲା। ଆଚ୍ଛା, ତ ମୁଁ ବୋଉ ସହିତ ଏମିତି ବସି ଖେଳୁଥାଏ, ମାନେ ସ୍କ୍ରିପ୍ଟ ପଢ଼ା ସରିଥାଏ, ବୋଉ ସହିତ ବସି ଲାଗୁଥାଏ, ତ ମହେଶ୍ୱତା ମ୍ୟାମ୍ କିଛି ସମୟ ମାନେ ଏମିତି ନୋଟିସ୍ କରୁଥିଲେ କରୁଥିଲେ, କିଛି ସମୟ ପରେ ତାଙ୍କୁ ମାନେ ଆଖି ଟିକେ ଜକେଇ ଆସିଥିଲା। ସେ କହିଲେ କି ମୁଁ ତୋରି ଏଜ୍ର ଥିଲି, ମୁଁ ଆସିଥିଲି ଏ ଫିଲ୍ଡକୁ, ଏବେ ମୋ ମାଆ ନାହିଁ, ମୋ ମାଆ କଥା ବହୁତ ମନେ ପଡ଼ୁଛି। ତ ମୋତେ ବି କେଉଁଠି ନା କେଉଁଠି ସେଇଟା ଟିକିଏ ଟଚି ଲାଗିଲା କି ୟାର ମୁଁ ବି ତାଙ୍କ ବୟସରେ ଥିଲାବେଳେ ମୋ ବୋଉ ମୋ ପାଖରେ ଥିବ ନା ନାହିଁ, ସେସବୁ ଜିନିଷ ବହୁତ କନେକ୍ଟେଡ୍ ଥିଲା ସେସବୁ ଜିନିଷ। ତେବେ ସ୍ୱର୍ଗତ ମିହିର ଦାସ, ତାଙ୍କ ଆମେ ତ ଯେମିତିକି ଆମେ କହିଲେ କି ବାପା ମାଆ ହୁଅନ୍ତୁ କି ଆମେ ହୁଅନ୍ତୁ, ଆମେ ତାଙ୍କ ଫିଲ୍ମ ଦେଖିକିନା ବଡ଼ ହେଇଛେ, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ମାନେ କେମିତି କ'ଣ କିଛି କହିଛନ୍ତି ଆପଣଙ୍କୁ ସେ ଆକ୍ଟିଂ ବିଷୟରେ କି ସେଇ ସୁଟିଂ ସେଟ୍ରେ ଥିବାବେଳେ? ତାଙ୍କର ମୋର କମ୍ବିନେସନ୍ଟା ଏମିତି ଅଜା ନାତୁଣୀ କମ୍ବିନେସନ୍ ଭଳିଆ ଥିଲା, ମାନେ ସେ ବହୁତ କମିକ୍, ତାଙ୍କର ତ ନର୍ମାଲ ଟକ୍ ଗୁଡ଼ାକ ବି ଆକ୍ଟିଂ ଗୁଡ଼ା ବି ନର୍ମାଲ ଟକ୍ ଭଳିଆ ଥାଏ, ମାନେ ପୁରା ଭେରି ନ୍ୟାଚୁରାଲ, ବହୁତ ମାନେ କିଛି ବି ଭୁଲ ହେଲେ ବି ସେମାନେ ବହୁତ ଇଜିଲି ନେଇଯାଉଥିଲେ। ଧୀରେ ଧୀରେ କିଛି ନାହିଁ, ନୂଆ ଆସିଛି ହେଇଯିବ, କିଛି ଅସୁବିଧା ନାହିଁ, ରାଗିବାରେ କ'ଣ କିଏ ବି ଯଦି ରାଗୁଥିଲେ ବହୁତ କାମ୍ଲି ବୁଝେଇକି ସେ ନେଇଯାଆନ୍ତି, ବହୁତ କୋପରେଟିଭ ସେ। ଏତେ ଟାଇମ୍ ହେଲାଣି କାମ କରିକିନା ଆସିଛନ୍ତି, ଏବେ ବି ଆପଣ ବହୁତ କମ୍ ଏଜ୍ରେ ଅଛନ୍ତି, ଯଦି ଆମେ 5 ବର୍ଷ 10 ବର୍ଷ ଆଗକୁ ପଳାଇବା, ନିଜକୁ କେଉଁଠି ଦେଖୁଛନ୍ତି? ମୁଁ ଯେଉଁ ବି ପ୍ରଫେସନ୍ରେ ଥାଏ ମୁଁ ନିଜକୁ ଗୋଟେ ସୋସିଆଲ ୱାର୍କର ହିସାବରେ ଦେଖିବାକୁ ଚାହେଁ। ଆଚ୍ଛା, ଯେଉଁଠି ବି ଥାଏ କାହିଁକି ଏମିତି, ମାନେ ସମାଜ ସେବା ପ୍ରତି କାହିଁକି ମନ? ଦେଖନ୍ତୁ, ମୁଁ ଦେଖିବାକୁ ଗଲେ ମୁଁ ଯେତେ ବି ପଇସା ଇନକମ୍ କରେ, ଯାହା ବି ଇନକମ୍ କରିବାକୁ ଚାହେଁ, ସୋସିଆଲ ୱାର୍କଟା ମୋର ପିଲାଦିନରୁ, ମୋ ନନା ବହୁତ ବଡ଼ ସୋସିଆଲ ୱାର୍କର। ଆଚ୍ଛା, ଆମ ଗାଁରେ। ଆଚ୍ଛା, ତ ମୁଁ ତାଙ୍କଠୁ ଇନସ୍ପାୟାର ହେଇଛି ଆଉ ମୁଁ ଚାହେଁ ସୋସିଆଲ ୱାର୍କ କରିବା ପାଇଁ।
ମୋର ଇଚ୍ଛା ପିଲାଦିନରୁ। ଆଚ୍ଛା, ଏଇ ଲାଇନ୍ରେ ଆପଣ କଣ୍ଟିନ୍ୟୁ କରିବାକୁ ଚାହାନ୍ତି ନା ଆଉ ବି ଅପସନ୍ ରଖିଛନ୍ତି? ନାଇଁ, ମୋର ଆକ୍ଚୁଆଲି ଜବ୍ରେ ତେତେ ଇଣ୍ଟରେଷ୍ଟ ନାହିଁ, ଗୋଟେ ବିଜନେସ୍ ଓମ୍ୟାନ୍ ହେବାର ଇଚ୍ଛା। ତା ସହିତ ଆକ୍ଟିଂ ବି ନିହାତି ଭାବରେ, ଆକ୍ଟିଂରେ ବହୁତ ଆଗକୁ ଯିବାକୁ ଇଚ୍ଛା। ଆଉ ଆକ୍ଟିଂ ହିଁ ଗୋଟେ ପ୍ରଫେସନ୍ ଯିଏ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଦେଇପାରିବ, ଆଉ ସେଥିରେ ବି ମୁଁ ଯାହା ବି ଆସିବ ମୁଁ ସବୁକିଛି ମୋର ଆଟ୍ ଦି ଏଣ୍ଡ ମୁଁ ସୋସିଆଲ୍ ୱାର୍କରେ ନିଜକୁ ଇନଭେଷ୍ଟ କରିଦେବାକୁ ଚାହେଁ। ଆଚ୍ଛା, ମାନେ ଏଇଟା ହେଉଛି ଆପଣଙ୍କର ଫ୍ୟୁଚର୍ ପ୍ଲାନ୍। ହଁ, ତେବେ ଯଦି ଆକ୍ଟିଂ ଲାଇନ୍ ଦେଖିବା, ଆପଣଙ୍କର କିଛିଟା ଏବେ ଯାଇଛି, କିଛିଟା ହେଉଥିବ, ଆଗକୁ ଯେଉଁ ପ୍ରୋଜେକ୍ଟ ଆସୁଛି କ'ଣ ଆସୁଛି ଆଗକୁ? ଆଗକୁ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ, ମେ ବି ସେଇଟା ମୋର ମାନେ କ୍ୟାରିଅର୍ ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ମିଶିରେ ସେ ଫିଲ୍ମର ନାଁ। ଆଚ୍ଛା, ଆଣ୍ଡ ସେ ଫିଲ୍ମରେ ବି ମୋତେ ବହୁତ କିଛି ଶିଖିବାକୁ ମିଳିଛି। ସୁଟିଂ ସରିଗଲାଣି? ହଁ, ସୁଟିଂ କମ୍ପ୍ଲିଟ୍, ଏବେ ଟିଜର୍ ଇଏ ବି ଆସିଗଲାଣି, ଖାଲି ପ୍ଲାନ୍ ଚାଲିଛି କେଉଁ ଡେଟ୍ରେ ରିଲିଜ୍ ହେବ। ତେବେ ଆକ୍ଟିଂ କରନ୍ତି ଆଉ ପାଠ ବି ପଢ଼ନ୍ତି, ତାପରେ ବି ଟିକେ ଯେଉଁ ଖାଲି ସମୟ ବଳିଯାଏ, ସେ ଖାଲି ସମୟରେ ରୂପଶ୍ରୀଙ୍କୁ କ'ଣ କରିବାକୁ ପସନ୍ଦ? ମୋତେ ଗଛ ଲଗାଇବା ବହୁତ ପସନ୍ଦ, ମାନେ ମୁଁ ଯେତେବେଳେ ଖାଲି ଟିକେ ମାଇଣ୍ଡରେ ଆସେ ମୋତେ ଲାଗେ ଯେ ଲଗାନ୍ତି ଗଛ। ଆଜ୍ଞା, ଲଗାନ୍ତି ଗଛ? ଗଛ ଲଗାଇବା ମୋତେ ବହୁତ ପସନ୍ଦ, ଆମ ବାଡ଼ିରେ ଗୋଟେ ବି ଜାଗା ନାହିଁ ଗଛ ଲଗାଇବା ପାଇଁ। ଆଉ ଇଭେନ୍ ମୁଁ ପଡ଼ିଶା ଘରକୁ ଯାଇକି କନ୍ଭିନ୍ସ କରେ ସେମାନଙ୍କୁ, ଗଛ ଲଗାଉନ, ଏନ୍ଭାୟରମେଣ୍ଟ ପାଇଁ ବହୁତ ଭଲ, ତୁମ ପାଇଁ ବି ଭଲ, ତ ମୋତେ ଭଲ ଲାଗେ ଗଛ ଲଗାଇ। ଏଇଟା ଗୋଟେ ଭଲ କଥା, ଗୋଟେ ହେଲା ସମାଜ ସେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଆଉ ଗୋଟେ ଆପଣ ଗଛ ଲଗାନ୍ତି, ଏଇଟା ଗୋଟେ ୟୁନିକ୍ ଜିନିଷ। ସମସ୍ତଙ୍କ ପାଖରେ ଏଇ ଇଣ୍ଟରେଷ୍ଟଟା ନଥାଏ, ସମସ୍ତେ କୁହନ୍ତି ହଁ ଗୀତ ଶିଖିବାକୁ ଭଲ ଲାଗେ କି ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆପଣଙ୍କୁ ଗଛ ଲଗାଇବାକୁ ଭଲ ଲାଗେ। ତେବେ ଆପଣ ଯେଉଁ ଯଦି କହିବା ନୂଆ ହୁଅନ୍ତୁ କି ମିଡିଲରେ କାମ କରିବାକୁ ହୁଅନ୍ତୁ କି ଆଗକୁ, ଗୋଟେ ପ୍ରେରଣାର ଉତ୍ସ ଥାଏ ଜଣେ ଜଣଙ୍କର, ଆପଣଙ୍କ ପ୍ରେରଣାର ଉତ୍ସ କିଏ? ମାନେ ପର୍ସନାଲ ଲାଇଫ୍ ୟା ଫିଲ୍ମ ଇଣ୍ଡଷ୍ଟ୍ରି? ଫିଲ୍ମ ଇଣ୍ଡଷ୍ଟ୍ରି ଥାଏ ଜଣକୁ, ଆମେ ତାଙ୍କୁ ଦେଖିକିନା ଆଗକୁ ପଢ଼ିବାକୁ ଚାହୁଁ। ମୋତେ ତ ଗୋଟେ ଆକ୍ଟ୍ରେସ୍ ହିସାବରେ ଆମର ରଚନା ବାନାର୍ଜୀ ହୁଅନ୍ତୁ କି ଅନୁ ଚୌଧୁରୀ ହୁଅନ୍ତୁ, ତାଙ୍କ ଭଳିଆ ହେବାକୁ ଇଚ୍ଛା। ସେମାନଙ୍କୁ ଦେଖିଲେ ହିଁ ମୋ ଭିତରେ ଯଦି କେବେ ମୁଁ ଟିକେ ଡାଉନ୍ଫଲ୍ ଆସିଯାଏ, ବଳେ ତାଙ୍କର କିଛି ଗୋଟେ ଗୀତ ଲଗେଇ, ହେଡ଼ଫୋନ୍ ଲଗେଇ ଶୁଣିଦେଇକି ଭିଡ଼ିଓ ଦେଖିଦିଏ, ପୁଣି ଜୋଶ ଆସିଯାଏ ସେଇଭଳିଆ କାମ କରିବା ପାଇଁ, ସେଇ ଜାଗାରେ ପହଞ୍ଚିବା ପାଇଁ। ତେବେ ପର୍ସନାଲ ଲାଇଫ୍ରେ ତାହେଲେ ଆଉ ଜଣେ କିଏ ପ୍ରେରଣାର ଉତ୍ସ ଅଛନ୍ତି ବାପା ମାଆଙ୍କୁ ଛାଡ଼ିକି? ସେମିତି ଆଉ କେହି ନାହାନ୍ତି, ମୋ ନନା ମୋର ସବୁଠୁ ବଡ଼ ପ୍ରେରଣା ଉତ୍ସ। ମାନେ କିଛି ବି ଜାଗାରେ ବି ହଉ, ମୋତେ କିଛି ବି ଗୋଟେ ପ୍ରୋବ୍ଲେମ୍ ଥିବ, ମୁଁ ଆଖି ବନ୍ଦ କରି ନନା ଏ ଜାଗାରେ ଥିଲେ କେମିତି ରିଆକ୍ଟ କରିଥାନ୍ତେ, ତ ମୁଁ ସେମିତି ହିଁ ରିଆକ୍ଟ କରେ। ଆଚ୍ଛା, ତେବେ ଆଜି ଯାଏଁ ଯେତିକି ଆକ୍ଟିଂ କରିଛନ୍ତି ଆପଣ ଦୂରଦର୍ଶନଠୁ ନେଇକି ଏବେ ପର୍ଯ୍ୟନ୍ତ ଫିଲ୍ମ, ଗୋଟେ ଥାଏ ଡ୍ରିମ୍ ରୋଲ୍ ସମସ୍ତଙ୍କର, କିଏ ମୁଁ ଯେତେବେଳେ ଆଉ 5 ବର୍ଷ ଯିବ କି ଆଉ 7 ବର୍ଷ ଯିବ ମୋତେ ଗୋଟେ ସେମିତି ରୋଲ୍ ଦରକାର, କି ସେମିତି ରୋଲ୍ କରିବାର ଥାଏ, କ'ଣ ଅଛି ଆପଣଙ୍କର ସେମିତି? ମୋତେ ଗୋଟେ ଆକ୍ସନ୍ ପ୍ୟାଟର୍ନ ମୁଭି କରିବାକୁ ଇଚ୍ଛା। ଆକ୍ସନ୍ ପ୍ୟାଟର୍ନ? ହଁ, ଆକ୍ସନ୍ ଇନ୍ ଦ ସେନ୍ସ ସୋସିଆଲି ମେସେଜ୍ ଯାଉଥିବ, କିଛି ପୋଲିସ ଅଫିସର କ୍ୟାରେକ୍ଟର ହଉ, କିଛି ଯେମିତି ମୋର ଗୋଟେ ପର୍ସନାଲ ଲାଇଫ୍ ବି ସେମିତି ରହିଯାଇଛି ନା, ତ ମୋର ଇଚ୍ଛା କି ସେ ଆର୍ମି ଉପରେ, ଆର୍ମି ଉପରେ ହଉ, କିଛି ସ୍ପୋର୍ଟସ୍ ଲାଇଫ୍, କାରଣ ମୁଁ ଷ୍ଟେଟ୍ ଲେଭେଲ୍ ରନ୍ ଚାମ୍ପିୟନ୍ ଥିଲି। ଫିଲ୍ମ କଥା ଆସେ, ଆମ ସମସ୍ତଙ୍କର କିଛି ନା କିଛି ଫେଭରେଟ୍ ଥାଏ, ମୋର ଅଛି, ସମସ୍ତଙ୍କର ଥିବ, ତ ଆପଣ ଜଣେ ଅଭିନେତ୍ରୀ ଜଣେ ହିରୋଇନ୍ ହିସାବରେ କ'ଣ ଆପଣଙ୍କୁ କେଉଁ ଜିନିଷଟା ଲାଗେ, କେଉଁ ଫିଲ୍ମଟା ଆପଣଙ୍କର ଫେଭରେଟ୍, ମାନେ ଯେତେବେଳେ ଆମେ ସବୁବେଳେ ଦେଖିଲେ ବି ସେଟା ଆମକୁ ଭଲ ଲାଗେ ଦେଖିବା ପାଇଁ, ଓଡ଼ିଆ ହଉ କି ହିନ୍ଦୀ ହଉ, ଏଥିରୁ ଗୋଟେ ସେଥିରୁ ଗୋଟେ କୁହନ୍ତୁ। ଫିଲ୍ମ ହିସାବରେ ଦେଖିବାକୁ ଗଲେ ମୋତେ ଓଡ଼ିଆରେ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କର ଥିଲା ସନ୍ତାନ ମୁଭି, ମା ମୁଭି ଭଲ ଲାଗେ, ମାନେ ଏଇ କାଇଣ୍ଡ ଅଫ୍ ଏଇ ଭେଞ୍ଚର ସବୁ ଫିଲ୍ମ ମୋତେ ଭଲ ଲାଗେ। ତେବେ ଯେଉଁ ଜର୍ନର ଥାଏ କି ଗୋଟେ ଯେମିତିକି ଆକ୍ସନ୍ ହେଇଗଲା, ରୋମାଣ୍ଟିକ୍ ହେଇଗଲା, କମେଡ଼ି ହେଇଗଲା, ଆପଣଙ୍କୁ ବେଶୀ କେଉଁ ଜର୍ନରର ଫିଲ୍ମ ବେଶୀ ପସନ୍ଦ? ଯେମିତିକି ଆପଣ କହୁଥିଲେ ନା ସୋସିଆଲ ମେସେଜ୍ କିଛି ଥିବ ସେଥିରେ, କିନ୍ତୁ ତାକୁ ଛାଡ଼ିକିନା ଆଉ କେଉଁ ମୁଭି, ମାନେ କ୍ୟୁଟ୍ ବାଲା ଲଭ୍ ଷ୍ଟୋରୀ ଯଦି ଥାଏ ମାନେ ସେଇଟା ବି ଭଲ ଲାଗେ, ମ୍ୟାଚୁର ଲଭ୍ ଷ୍ଟୋରୀ ବି ଭଲ ଲାଗେ, ବଟ୍ ରିଆଲିଟି ଉପରେ ଯଦି ଡିପେଣ୍ଡ ଥିବ, କନେକ୍ଟ କରିପାରୁଥିବ, ତ ସେଇଟା ବି ଭଲ ଲାଗେ ମୋତେ। ତେବେ ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ ଆମକୁ କୁହନ୍ତୁ, କେବେ ଏତେ ସମୟର ସୁଟିଂ ହୁଏ ସମସ୍ତଙ୍କର, କେତେବେଳେ ପଡ଼ିଯାଇଥିବେ କି କେତେବେଳେ କୌଣସି ଜିନିଷ ହେଇଯାଇଥିବ କି କିଛି ସେମିତି ମନେ ପଡ଼ୁଛି ଆମକୁ ଟିକେ କୁହନ୍ତୁ। ଗୋଟେ ତୋ ଇସ୍କେରେ ବାନ୍ଧି ଥରେ ଯେଉଁ ମୋର ଇଏ ଥିଲା, ତ ସେଇଟା ଗୋଟେ ଥିଲା କି ସିନ୍ ସମୁଦ୍ରରେ ଥିଲା, ଗୋଟେ ପଥର ପଡ଼ିଛି, ତାର ଏଣ୍ଡରେ ଯାଇ ଠିଆ ହେଇକି ସିନ୍ ଦେବାର ଥିଲା, ତ ଯେହେତୁ ମୋର ଫର୍ଷ୍ଟ ସିଙ୍ଗିଲ୍ ସର୍ଟ ଯିବାର ଥିଲା, ତ ମୁଁ ଶାଢ଼ୀ ବି ପିନ୍ଧିଛି, ସେତେବେଳକୁ ପୁରା ପାଗ ଖରାପ ହେଇ ଆସିଥିଲା, ମାନେ ସମୁଦ୍ର ଲହଡ଼ିଟା ବି ବହୁତ ଭୟାନକ ଇଏରେ ଆସୁଥିଲା,
ତ ସେ ଯେତେବେଳେ ଲହଡ଼ିଟା ଜୋର ଆସୁଥାଏ ଡର ଲାଗୁଥାଏ, ସେତେବେଳେ ଆମର କ୍ୟାମେରା ଭାଇ ଯିଏ ଥିଲେ ସେ କହିଲେ କି ତୁମେ ପଳେଇ ଆସ ରୂପଶ୍ରୀ, ଆଉ ମାନେ ଡର ଲାଗୁଛି ତୁମ ପଛଟା, ତମେ ସିନା ଦେଖିପାରୁନୁ ବଟ୍ ଆମେ ଦେଖିପାରୁଛୁ, ପଳେଇ ଆସ। ବଟ୍ ତା ପୂର୍ବରୁ ଆମ ସିନ୍ଟା ଏମିତି ପ୍ଲାନ୍ ହେଇଯାଇଥିଲା, ମୋତେ ଲୋଭ ଲାଗିଲା କି ନାଇଁ ମୁଁ ଛାଡ଼ିବିନି, ଯାହା ଏଇଟା ସିନ୍ ଦେଇକି ଯିବି। ତ ଠିଆ ହେଇଛି, ଗୋଟେ ଲହଡ଼ି ଆସିଲା, ହାଲକା ଟିକେ ପାଦ ସ୍ଲିପ୍ ହେଇଥିଲା। ବଟ୍ ସେକେଣ୍ଡ ଲହଡ଼ି ବେଳକୁ ମୋ କୋ ଆକ୍ଟର ଯିଏ ଥିଲେ ଜ୍ୟୋତି, ସିଏ ବି ମୋ ସାଇଡ଼୍ରେ ଥିଲେ, ତ ବହୁତ ଜୋରରେ ଲହଡ଼ି ଆସିଲା। ଆସିଲା ମାନେ ମାନେ ମୋ ଆଖି ପୁରା ବନ୍ଦ ହେଇଗଲା, ମୁଁ ଏତେ ଜୋରରେ ପଡ଼ିଲି। ସେଠି ପଡ଼ିଲି ବୋଲେ ମୋତେ ଜଷ୍ଟ ଆଉ ଟିକେ ମୁହଁ ବାଜିବା ପାଇଁ ଆଉ କିଛି ବସ୍ ଡିଷ୍ଟାନ୍ସରେ ଥିଲା। ବାକି ତାପରେ ବି ସେଠି ମୁଁ କମ୍ପ୍ଲିଟ୍ ନାଇଁ, ମୁଁ କହିଲି ନାଇଁ ଏତେ ସବୁ ହେଇଗଲାଣି ମାନେ କମ୍ପ୍ଲିଟ୍ କରିକି ହିଁ ଏଠୁ ଯିବି। ତେବେ ଏଇଟା ତ ରହିଲା ଆକ୍ସିଡେଣ୍ଟ କଥା, ସୁଟିଂ ସେଟ୍ରେ କେବେ କାନ୍ଦିଛନ୍ତି କି କେବେ କିଏ ଗାଳି ଦେଇଛନ୍ତି, କି ଡାଇରେକ୍ଟର ହେଲେ, କି ପ୍ରଡ୍ୟୁସର ହେଲେ, କୋ ଆକ୍ଟର ହେଲେ? କାହିଁକିନା ଆପଣ ଯେହେତୁ ସାନ, ସମସ୍ତେ ପ୍ରାୟତଃ ଆପଣଙ୍କଠୁ ବଡ଼ ଥିବେ, କେମିତି କେବେ କାନ୍ଦିଛନ୍ତି ଗାଳି ହେଇଛି? ହଁ, ଆକ୍ଚୁଆଲି ଗୋଟେ ମୋର ଏବେ ଲାଷ୍ଟ ଫିଲ୍ମ ଥିଲା, ତା ସେ ସ୍ଲୋ ମୋସନ ମାନେ ଗୀତଟାକୁ ହାଇ ସ୍ପିଡ଼୍ରେ ଗାଇବାର ଥିଲା ମୋତେ। ତ ସେଇଟା ଲାଇଫ୍ରେ କେବେ ଏକ୍ସପିରିଏନ୍ସ ନାହିଁ, ହାଇ ସ୍ପିଡ଼୍ ଗୀତ ଗାଇବା ତା'ଠୁ ଫିଲ୍ରେ, ଆଉ ବହୁତ ଇମୋସ୍ନାଲ୍ ସଙ୍ଗ୍ଟା ଥିଲା। ତ ସେଠି ବାରମ୍ବାର ଯେତେବେଳେ ଟେକ୍ ଗଲା, ସେତେବେଳେ ଗୋଟେ ଗାଳି ପଡ଼ିଲା, ଖରା ବହୁତ ହେଉଥିଲା, ସେତେବେଳେ ପାଦରେ ଗୋଟେ କଣ୍ଟା ବି ପଶାଇଥିଲା, ବାଉଁଶ କଣ୍ଟା। ତ ସେଠି ମୁଁ ବହୁତ ଜୋରେ କାନ୍ଦିଥିଲି, ମାନେ ହେବନି କି ଆଉ, ମାନେ ଗୀତଟା ପୁରା ଡିପେଣ୍ଡ କରୁଛି ମୋ ଉପରେ, ସେଥିପାଇଁ ଟିକେ ବହୁତ ଭେରାଇଟି ହେଇଯାଇଥିଲା। ଏବେ ଆଜି ପର୍ଯ୍ୟନ୍ତ ଯେତେ ସ୍କ୍ରିପ୍ଟ ଆପଣ ଦେଖିଛନ୍ତି କି ଯେତେ ଜାଗାରେ କାମ କରିଛନ୍ତି କି ଯେଉଁଠିକି ବି ଯାଆନ୍ତି, କେବେ ଏମିତି ହେଇଛି ଆପଣଙ୍କୁ ସିଲେକ୍ଟ କରାହେଇଯାଇଥିବ ପୁଣି ରିଜେକ୍ଟ କରାହେବ, ରିଜେକ୍ସନ୍ର ସାମ୍ନା କେବେ କରିଛନ୍ତି ଏବେ ଯାଏଁ? ହଁ, ଏଗ୍ରିମେଣ୍ଟ ପରେ ବି ରିଜେକ୍ଟ ହେଇଛି, ସେମିତି ହଁ ହେଇଛି। ତ ତାକୁ ଆପଣ କେମିତି ନିଅନ୍ତି, ଭଲରେ ନିଅନ୍ତି ନା ତାକୁ ଆଉ ଟିକେ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି ନା କ'ଣ? ଯେତେବେଳେ ରିଜେକ୍ସନ୍ ଆସେ ସେଇ ଟାଇମ୍ରେ ଟିକେ ଡିମୋଟିଭେଟ୍ ହେଇଯାଏ, ବଟ୍ ତାପରେ ଧୀରେ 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 କଭର୍ କରିଦିଏ ମୁଁ ନିଜକୁ, ହେଇଯାଏ କିଛି କାହିଁକି ମୋତେ ରିଜେକ୍ଟ କଲେ, ରିଜଲ୍ଟଟା ଖୋଜିକି ପୁଣି ତାପରେ ପୁଣି ୱାର୍କଆଉଟ୍ କରି ଆରମ୍ଭ କରିଦିଏ। ନିଶ୍ଚିନ୍ତ ଭାବରେ। ତେବେ ଯଦି ୱାର୍କଆଉଟ୍ର କଥା କହିଲେ ମୁଁ ଆଉ ବି ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ପୂର୍ବରୁ ଆମେ ଆପଣଙ୍କୁ ଦେଖୁଥିଲୁ ଟିକେ ଆପଣ ହେଲ୍ଦି ଥିଲେ, ଏବେ ଆପଣ ପୁରା ଗୋଟେ ପଏଣ୍ଟରେ ଅଛନ୍ତି, ମାନେ ଗୋଟେ କ'ଣ ଜିରୋ ଫିଗର୍କୁ ଫଲୋ କରୁଛନ୍ତି ନା କ'ଣ ପ୍ଲାନ୍? ହଁ ଦେଖନ୍ତୁ, ଆମେ ଯେହେତୁ ଆକ୍ଟ୍ରେସ୍ ପ୍ରୋଫାଇଲ୍ରେ ଅଛୁ, କ୍ୟାମେରା ଅନୁଯାୟୀ ତ ଆମକୁ ସ୍ଲିମ୍ ହେବାକୁ ପଡ଼ିବ, ବଟ୍ ସେମିତି ଦେଖିବାକୁ ଗଲେ ମୁଁ ବହୁତ ଫୁଡ଼ି, ମୋତେ ଖାଇବା ବହୁତ ପସନ୍ଦ, ବଟ୍ ଯେହେତୁ ଏଇ ଫିଲ୍ଡରେ ଅଛି, ଏକ୍ସରସାଇଜ୍ ଆଣ୍ଡ ଫୁଡ଼୍ ଲାଇଫ୍ଷ୍ଟାଇଲ୍ ଟିକେ ଚେଞ୍ଜ କରିବାକୁ ପଡ଼ୁଛି। ବାରଣ ଥାଏ କି ଏଇ ଜିନିଷ ଖାଇବନି, ସେ ଜିନିଷ ଖାଇବନି, କି ଏଇ ଖଟା ଜିନିଷ, ଆଇସ୍କ୍ରିମ୍, ଚକୋଲେଟ୍, ଏଇସବୁ ଜିନିଷ କିଛି ଖାଇବା? ହଁ, ସୁଗର ରହିଲା, ଜଙ୍କ୍ ଫୁଡ଼୍ ରହିଲା, ଏଗୁଡ଼ା ସବୁ ମନା ଥାଏ ଖାଇବା ପାଇଁ, ବଟ୍ ମୁଁ ଖାଇଦିଏ ଟିକେ ଟିକେ ଲୁଚାଇକି। ତା ସହିତ ୱାର୍କଆଉଟ୍ କରନ୍ତି? ୱାର୍କଆଉଟ୍ ବହୁତ ହେଭି କରେ, ଯେବେ ଟିକେ ଖାଇଦିଏ ସେ ଡବଲ୍ ଜିମ୍ ଦିନକୁ ଦୁଇ ଟାଇମ୍ କରିଦିଏ। ଯେ ତେବେ ଯେଉଁମାନେ ଆପଣଙ୍କୁ ଯେତିକି ଜଣ ଦେଖିଛନ୍ତି ପର୍ଦ୍ଦାରେ, ଯେଉଁମାନେ ଆପଣଙ୍କର ଫ୍ୟାନ୍, ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ଆଗକୁ ଆପଣଙ୍କ ଫ୍ୟାନ୍ ଲିଷ୍ଟରେ ଯୋଡ଼ି ହେବେ ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ଏଇ ମେସେଜ୍ ରହିବ କି ଯେଉଁମାନେ ଇନ୍ ଫ୍ୟୁଚର୍ ମୋ ସହିତ ଯୋଡ଼ି ହେବାକୁ ଯାଉଛନ୍ତି, ଡେଫିନେଟ୍ଲି ମୋତେ ଭଲ ଲାଗେ ମୋ ରିଅଲ୍ ଲାଇଫ୍ରେ ପୁରା ଫେୟାର୍ଲି ରହିବା ପାଇଁ। ଯଦି ମୋର କିଛି ବି ଭୁଲ୍ ରହୁଛି, କିଛି ବି ଠିକ୍ ରହୁଛି, ସେଇଟା ଜଣାଇ ଦେବାଟା ବେଟର୍, ତାକି ମୁଁ ସେଇ ଅନୁଯାୟୀ ତା ଉପରେ କାମ କରିପାରିବି, ଆଉ ସେଇ ଅନୁଯାୟୀ ମୁଁ ଆଗକୁ ବଢ଼ିପାରିବି, କାରଣ ନ ଜାଣିଲେ ମୋ ବିଷୟରେ ମୁଁ କିଛି କରିପାରିବିନି ନା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ କଥା। ତେବେ କିଛିଟା କାମ କରିଛନ୍ତି, ଆଗକୁ ଆହୁରି ଅନେକ ଜିନିଷ ଅଛି କରିବା ପାଇଁ, ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ ହଉ କି ପ୍ୟାସନ୍ ଯେଉଁଟା ଆପଣ କରୁଛନ୍ତି ଏବେ, ତେବେ ଆପଣ ଆହୁରି ଅନେକ ଆଗକୁ ଯାଆନ୍ତୁ, ଆହୁରି ଆମ ପାଖକୁ ଆସନ୍ତୁ, ଫିଲ୍ମ ପ୍ରମୋସନ୍ ପାଇଁ ବି ଆସନ୍ତୁ, ତେବେ ଆମ କାର୍ଯ୍ୟକ୍ରମକୁ ଆସିଲେ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତେବେ ଆମ ସହିତ ଥିଲେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା, ଆମ ସହିତ କଥା ହେଉଥିଲେ। ତେବେ ଆଜିର ଅତିଥିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ନମସ୍କାର।